ମର୍କ୍ୟୁରୀ ପୃଥିବୀର ସମ୍ପର୍କରେ ସୂର୍ଯ୍ୟଠାରୁ ସବୁଠାରୁ ନିକଟତର ଗ୍ରହ ଅଟେ। ଏହାର ସୂର୍ଯ୍ୟଙ୍କ ଗଭୀର ନିକଟତା ଏବଂ ମୁଖ୍ୟ କାରଣ ଯାତ୍ରା ମର୍କ୍ୟୁରୀକୁ ପରିଦର୍ଶନ କରିବାକୁ ପ୍ରାୟ ଅସମ୍ଭବ କରେ। ଏହା ରୋମାଞ୍ଚକର କାହାଣୀ ଭାବରେ ଏହାକୁ ବ୍ୟାଖ୍ୟା କରିବାକୁ ଚେଷ୍ଟା କରୁଛି। ମୁଁ ଶଶିକାନ୍ତ, ଆପଣମାନଙ୍କୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହା ଏକ ବଡ଼ ବୈଜ୍ଞାନିକ ଏବଂ ନାମୀ ଦାମୀ ଲୋକ ଏବଂ ଯାହାର ନାମ ହେଉଛି ଆରୋନ୍ ଏବଂ ମର୍କ୍ୟୁରୀକୁ ଏକ ଗ୍ରହ ଦେଖିବାକୁ ଭିନ୍ନ ଭିନ୍ନ ଯନ୍ତ୍ର ମଧ୍ୟ ବ୍ୟବହାର କରିଥିଲେ। ଆରୋନ୍ ସବୁ ଗ୍ରହ ଦେଖିବାକୁ ସକ୍ଷମ ହୋଇଥିଲେ ମଧ୍ୟ କିନ୍ତୁ ମର୍କ୍ୟୁରୀକୁ ପ୍ରାୟ ଅନାଗତ ମନେ ହୋଇଥିଲା ତାଙ୍କର ଦେଖିବା ପାଇଁ। ଏକ ଦୈନନ୍ଦିନ ମିଟିଂ ଆଟେଣ୍ଡ କରିବା ଜରିଆରେ ଜାଣିଲେ ଯେ ମର୍କ୍ୟୁରୀର ଦୈନିକ ଜୀବନର ସୂର୍ଯ୍ୟ ଭଲ ଭାବେ ଜଡ଼ା ରହିଛି। ଏକ ଦିନ ସେ ଏହା ନିକଟତର ଦେଖି ସେ ନାକାମ ମଧ୍ୟ ହୋଇଯାଇଥିଲେ କିପରି ଏକ ମର୍କ୍ୟୁରୀର ଗୋପନୀୟ ଗ୍ରହର ଗୁପ୍ତ କାହାଣୀ ଭାବରେ ଜାଣିଥିଲେ। ମର୍କ୍ୟୁରୀକୁ ପରିଦର୍ଶନ କରିବା ଏକ ସହଜ କାର୍ଯ୍ୟ ନୁହେଁ। ଆମର ନାୟକ ଆରୋନ୍ ଏକ ଉତ୍ସାହିତାର ଦର୍ଶକ ଥିଲେ। ସେ ପୃଥିବୀର ସମସ୍ତ ଗ୍ରହ ଅବଲମ୍ବନ କରିବାକୁ ଉଦ୍ଦେଶ୍ୟରେ ଏକ ଶକ୍ତିଶାଳୀ ଟେଲିସ୍କୋପ୍ କ୍ରୟ କଲେ। ଜୁପିଟର, ଶନି, ମଙ୍ଗଳ ଏବଂ ଶୁକ୍ର ଗ୍ରହ ସହଜରେ ଦେଖିବାରେ ସଫଳ ହୋଇଥିଲେ ମଧ୍ୟ କିନ୍ତୁ ମର୍କ୍ୟୁରୀକୁ ଦେଖିବାରେ ସେ ପ୍ରାୟ ବିଫଳ ହୋଇଯାଇଥିଲେ। ଏହି ଗ୍ରହକୁ ଦେଖିବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବା ପରେ ମଧ୍ୟ ଆରୋନ୍ ଅନ୍ତତଃ ଏକ ଗୁପ୍ତ ତଥ୍ୟ ଜାଣିଥିଲେ। ସେ ମର୍କ୍ୟୁରୀକୁ ମନେ କଲେ ସୂର୍ଯ୍ୟର ଏବଂ ଅତ୍ୟଧିକ ନିକଟରେ ଥିବାରୁ ଏହାର ଆଲୋକିତ ଏତେ ପ୍ରଭାବିତ ହେଉଥିଲା ଯେ ଏହି ଗ୍ରହକୁ ଦେଖିବା ପାଇଁ ବହୁତ ଜଟିଳ ମଧ୍ୟ ହୋଇପଡ଼ିଥିଲା। ସୂର୍ଯ୍ୟର ଭୀଷଣ ଉଜ୍ଜ୍ୱଳ ଆଲୋକ ଏବଂ ତାପ ସବୁଠାରୁ ମର୍କ୍ୟୁରୀକୁ ଲୁଚାଇ ରଖିଥାଏ। ଏହି କାରଣରୁ ସର୍ବାଧିକ ସମୟରେ ଏହାକୁ ଦେଖିବା ପାଇଁ ମଧ୍ୟ ଏକ ରହସ୍ୟମୟ ହୋଇଥାଏ। ମର୍କ୍ୟୁରୀକୁ ଦେଖିବାର ଜଟିଳତାର କାରଣ ବି ଏହାର ସୂର୍ଯ୍ୟର ନିକଟତା ରହିଥିବା କାରଣ ହେତୁ ହୋଇଥାଏ। ମର୍କ୍ୟୁରୀକୁ ସୂର୍ଯ୍ୟର ନିକଟରେ ଥିବାରୁ ସମସ୍ତେ ଏହାକୁ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ମାତ୍ର ଦେଖିପାରନ୍ତି। କମ୍ ଆକାଶର ଉଚ୍ଚତା ମର୍କ୍ୟୁରୀକୁ ସୂର୍ଯ୍ୟର ଦୂରତାରେ ନିକଟରେ ଦେଖାଯାଏ, ଯାହାର ଫଳରେ ଏହା ସମସ୍ତେ ନିମ୍ନ କୋଣରେ ଥାଏ। ପ୍ରବଳ ଆଲୋକ ସୂର୍ଯ୍ୟର ଆଲୋକ ଏତେ ଉଜ୍ଜ୍ୱଳ ଥାଏ ଯେ ଟେଲିସ୍କୋପ୍ ବା ନଙ୍ଗା ଚକ୍ଷୁରେ ଆପଣ ଦେଖିବାକୁ ଅସମର୍ଥ ମଧ୍ୟ ହୋଇଥାଏ। ଏହା ଉପରେ ଆଧାର କରି ଆରୋନ୍ ମନେ କଲେ ଯଦି ମୁଁ ମର୍କ୍ୟୁରୀକୁ ଦେଖିବାକୁ ଚାହେଁ ତେବେ ସୂର୍ଯ୍ୟାସ୍ତ ପରେ କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ ସଠିକ୍ ସମୟରେ ଅପେକ୍ଷା କରିବା ପାଇଁ ଜରୁରୀ ପଡ଼ିବ। ଏହି ଗ୍ରହକୁ ଦେଖିବାରେ ସଫଳ ହେବା ପରେ ଆରୋନ୍ ଜଣାଇଲେ ମର୍କ୍ୟୁରୀକୁ ଦେଖିବା ଗୋଟିଏ ବିଶେଷଜ୍ଞ ଚ୍ୟାଲେଞ୍ଜ ମଧ୍ୟ ଅଟେ। ଏହା ଗୋପନ ଗ୍ରହ କିନ୍ତୁ ଯଦି ତୁମେ ଅନୁସନ୍ଧାନ କରିବାକୁ ଚାହଁ ତେବେ ଆଶ୍ଚର୍ଯ୍ୟ ଏବଂ ସୌନ୍ଦର୍ଯ୍ୟର ଦେଖିବାର ଅବସର ମିଳିବ। ସଫଳତାର ଲାଭ କରିବା ପାଇଁ ଏକ ସଠିକ୍ ସମୟ ଏବଂ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଆବଶ୍ୟକ। ଆପଣମାନେ ଯଦି ଏହି କ୍ୟାଟେଗୋରିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।